Hello everyone, welcome back to my mini vlog. ବହୁତ ଦିନ ହେବ ମୁଁ ବ୍ଲଗ୍ ଆଣିପାରୁନଥିଲି। ତା କାରଣ ମୁଁ ଆପଣମାନଙ୍କୁ ପରେ କେତେବେଳେ କହିବି। ତ ଭିଡ଼ିଓଟିକୁ ଡେରି ନକରି ଆଗକୁ ବଢ଼େଇବା। ଯେହେତୁ ମିଷ୍ଟି ପାପା ବାଲେଶ୍ୱରରେ ନାହାନ୍ତି, ତାଙ୍କ କଥା ଖାଲି ମନେ ପଡ଼ୁଥିଲା। ସଣ୍ଡେଟା ଥିଲା ଆଉ ମୋର ସବୁ କଜନ୍ସ, ଭାଇ ଆଉ ଭଉଣୀମାନେ ଆଉ ମୋ ଭଉଣୀ ସମସ୍ତେ ମିଶିକି ପ୍ଲାନ୍ କଲେ କି ଟିକେ ବାହାରକୁ ବୁଲିଯିବା ପାଇଁ। ତ ସବୁ ଭାଇ ଭଉଣୀମାନେ ମୋର ଆସିଥିଲେ, ତ ଆମେମାନେ ଟିକେ ବାରିପଦା ସାଇଡ଼କୁ ପଳେଇ ଯାଇଥିଲୁ। ଆକ୍ଚୁଆଲି ପ୍ଲେସ୍ର ନାମଟା କ'ଣ ମୁଁ ଠିକ୍ସେ ଜାଣିନାହିଁ, କିନ୍ତୁ ଏଇଟା ଗୋଟେ ବଢ଼ିଆ ଡ୍ୟାମ୍ଟା ଥିଲା, ଯେଉଁଟାକି ବହୁତ ପ୍ରିଟି ଥିଲା। ଆଉ ଇଏ ହେଉଛି ମୋର ପିଇସିଙ୍କ ଝିଅ ଭଉଣୀ ଆଉ ମୋ ଭଉଣୀ, ମୋ ପିଇସିଙ୍କ ପୁଅ ଭାଇ, ମାମୁଁ ପୁଅ ଭାଇ। ଆମେ ସମସ୍ତେ ମିଶିକି ପୁରା ରେଡ଼ି ସେଡ଼ି ହେଇକି ଥଣ୍ଡା ଥଣ୍ଡା ପବନରେ ଆଗମନରେ ବାହାରି ପଡ଼ିଲୁ। ଆଉ ଦେଖନ୍ତୁ କେତେ ସ୍ପିଡ଼ରେ ପବନ ଦେଉଛି। ଆଉ ଏ ଗରମରେ ଆଉ ଏ ପବନ, ଅଫ୍, କାହିଁ କହୁଛନ୍ତି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଆମକୁ ଏମିତି ଚାଲି ଚାଲି ଯିବାକୁ ପଡ଼ିଥିଲା। ପୁରା ଗୋଡ଼ ହାତ ନିଶେଇ ପଡ଼ୁଥିଲା ଆମର। ଲିଟରାଲି ବହୁତ ବାଟରେ ଯାଇକି ଡ୍ୟାମ୍ଟା ଥିଲା। ତ ମୁଁ ଆଉ ଡେରି ନକରି ସ୍ପିଡ଼ ସ୍ପିଡ଼ରେ ଚାଲିଥାଏ। ଏକ୍ସପେକ୍ଟେସନ୍ ଯେମିତି ଥିଲା, ତାଠାରୁ ବହୁତ ଭଲ ଥିଲା। ଡ୍ୟାମ୍ଟା ମୋତେ ବହୁତ ପସନ୍ଦ ଆସିଗଲା। ଆଉ ଦେଖନ୍ତୁ କେମିତି ପାଣି ଆସୁଛି, ମାନେ ୱାଓ, ମାନେ ଲିଟରାଲି ମୁଁ ଆପଣମାନଙ୍କୁ କ'ଣ କହିବି, ଏତେ ସୁନ୍ଦର ଲାଗୁଥିଲା। ଆମେ ବହୁତ ସମୟ ଯାଏଁ ସେଠି ବସିଲୁ। ତାପରେ ସନ୍ଧ୍ୟା ବି ହେଇ ହେଇ ଆସୁଥାଏ ଆଉ ଆମେ କିଛିଟା ଫଟୋ ବି କ୍ଲିକ୍ କରିଲୁ। ବାହାରକୁ ଯିବୁ ଆଉ ଏମିତି ପ୍ଲେସ୍ରେ ଆଉ ଆମେ ଫଟୋ କି ଭିଡ଼ିଓସ୍ ନେବୁନି, ଏଇଟା ତ କେବେ ପସିବଲ୍ ନୁହଁ। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋର ସବୁ ଭାଇ ଭଉଣୀମାନେ ବହୁତ ଖୁସି ହେଇଯାଉଛନ୍ତି। ଆଉ ମୁଁ ମୋର ଏଠି ଫଟୋଜ୍ ଆଉ ଭିଡ଼ିଓଜ୍ ନେବାରେ ପୁରା ମାନେ ମନ ଯେଉଁ କୁହନ୍ତି, କ'ଣ କୁହନ୍ତି, ମନ୍ତ୍ରମୁଗ୍ଧ ହେଇଯାଇଛି। ଆଉ ପାଖାପାଖି ସନ୍ଧ୍ୟା ହେଇଯାଇଥିଲା। ଆଉ ଦେଖନ୍ତୁ, ୱାଓ, କ'ଣ ଥିଲା ଭ୍ୟୁଟା! ଜଷ୍ଟ ଦେଖନ୍ତୁ, ଜଷ୍ଟ ଭ୍ୟୁଟା। ଆଉ ସମସ୍ତେ ବହୁତ ହ୍ୟାପି ହ୍ୟାପି ହେଇକି ଆମେ କଥାବାର୍ତ୍ତା ଏମିତି ବସିକି କରୁଥିଲୁ ଆଉ ଭ୍ୟୁକୁ ଏନ୍ଜୟ କରୁଥିଲୁ। ଆଉ ଏଇ ଯେଉଁ ପାଣିର ଶବ୍ଦ, ତାକୁ କାହିଁ କହୁଛନ୍ତି, ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଠି ଆମେ ସମସ୍ତେ ବସି ଯାଇଥିଲୁ। ଆମେ ବି ଜଷ୍ଟ ୱେଟ୍ କରିଥିଲୁ କି କେତେବେଳେ ଅନ୍ଧାର ହେଇଯିବ, ତାପରେ ଆମେ ପଳେଇବୁ। ଆଉ ଅନ୍ଧାର ବି ହେଉନଥିଲା। ଆମେ ବସିକି ଗସିପ୍ କରୁଥିଲୁ। ଏତେ ସୁନ୍ଦର ଜାଗା ନା! ତ ଏଠି ମୋର ଭାଇ ଆଉ ଭଉଣୀମାନେ ବସି ଯାଇଛନ୍ତି ଆଉ ବସିକି ଏବେ ଆପଣମାନଙ୍କୁ କେତେ ସୁନ୍ଦର ହେଲୋ ହାଇ କରିବେ, ଦେଖନ୍ତୁ। ଦେଖିଲେ ତ କେମିତି ହେଲୋ ହାଇ କରୁଛନ୍ତି? ସନ୍ଧ୍ୟା ହେଇଯିବା ପରେ ଆମେ ମାନେ ବାପସ ବାଲେଶ୍ୱର ପଳେଇଲୁ। ସେଠି ଯାଇକି ଡିନରଟି କରିନେଲୁ। ଏମିତି କିଛି ଏନ୍ଜୟ କରି ଘରକୁ ଚାଲିଲୁ।